ଚାରି ଛକ ମା' ବାଲେଶ୍ୱରୀ କ୍ରିକେଟ୍ କ୍ଲବ ମଉଲସାହି ଅନୁକୂଲ୍ୟରେ ତୃତୀୟ ବାର୍ଷିକ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି ଆଜି ଫାଇନାଲ ମ୍ୟାଚ୍ରେ ମା' ଦକ୍ଷିଣକାଳୀ କ୍ରିକେଟ ଟିମ୍ ପୋଡ଼ପୋଡ଼ା ଏବଂ ମାଆ ଜାଗେଶ୍ୱରୀ କ୍ରିକେଟ୍ ଟିମ୍ ଚାରି ଛକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏହି ମ୍ୟାଚ୍ରେ ମା' ଜାଗେଶ୍ୱରୀ କ୍ରିକେଟ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି ଶହେ ଅଣସ୍ତରି ରନ୍ ସଂଗ୍ରହ କରିଥିବା ବେଳେ ମା' ଦକ୍ଷିଣକାଳୀ କ୍ରିକେଟ୍ ଟିମ୍ ଶହେ ତେତିଶ ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଥିଲେ ଏହି ମ୍ୟାଚରେ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ଟ୍ରଫି ବୈଦ୍ୟନାଥ ମ୍ୟାନ୍ ଅଫ୍ ଦ ସିରିଜ୍ ଟ୍ରଫି ଜିତୁ ବହି ପାଇଥିଲେ ଉଦ୍ଯାପିନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚାରିଚକ ପାଣ୍ଠି ଅଧିକାରୀ ଶିଶିର ମହାନ୍ତି ମୁଖ୍ୟ ବ୍ୟାକ୍ତା ଭାବେ ଅଧ୍ୟାପକ ଅରୁଣ ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଭୋଦର ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଣାପାଣି ସ୍ୱାଇଁ ଓ ଦୁଧିଷ୍ଠିର ତ୍ରିପାଠୀ ଯୋଗ ଦେଇଥିଲେ ବିଜୟୀ ଦଳ ମା' ଜାଗେଶ୍ୱରୀ କ୍ରିକେଟ୍ ଟିମ୍କୁ ବୀଣପାଣି ସ୍ୱାଇଁ ନଗଦ ଚଉଦ ହଜାର ଟଙ୍କା ଓ ଟ୍ରଫି ଏବଂ ରନ୍ସ ଅଫ୍ ଦଳକୁ ଚଉଦ ହଜାର ଟଙ୍କା ନଗଦ ରାଶି ଓ ଟ୍ରଫି ପାଣ୍ଠି ଅଧିକାରୀ ଶିଶିର ମହାନ୍ତି ପ୍ରଦାନ କରିଥିଲେ ଏହି ମ୍ୟାଚ୍କୁ ସଂଘର ଉପଦେଷ୍ଟା ରାଜା ପାତ୍ର ପ୍ରମୋଦ ବ୍ୟାଜ ସୁମନ୍ତ ବ୍ୟାଜ ଶଙ୍କର ଭୋଇ ସମେତ କ୍ଲବର ସମସ୍ତ ସଭ୍ୟ ସହଯୋଗ କରିଥିଲେ ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ ଉତ୍କଳ ଖବର